ବିଜେଡି ସରକାରର ନିର୍ବାଚନୀ ଥୋପ। କୋର୍ଟଙ୍କ ନିର୍ଦ୍ଦେଶର ପାଞ୍ଚ ବର୍ଷ ପରେ ଛତ୍ରପୁର ଆସ୍କାକୁ ମ୍ୟୁନିସିପାଲିଟି ମାନ୍ୟତା। ବିଜେପି କହିଲା ରାଜନୈତିକ ଫାଇଦା ନେବାକୁ ବିଜେଡିର ଚେଷ୍ଟା ହାସ୍ୟାସ୍ପଦ। ସେପଟେ ଭଞ୍ଜନଗର ମ୍ୟୁନିସିପାଲିଟି ମାନ୍ୟତାରୁ ବାଦ ପଡ଼ିବାରୁ ତେଜୁଛି ଅସନ୍ତୋଷ। ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଭଞ୍ଜନଗର ଆସ୍କାକୁ ମ୍ୟୁନିସିପାଲିଟି ମାନ୍ୟତା ପାଇଁ ଦାବି ହୋଇଆସିଥିଲା। ଏନେଇ ବହୁବାର ବିକ୍ଷୋଭ ଆନ୍ଦୋଳନ ହୋଇଛି। 2019 ଅଗଷ୍ଟ 5ରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଛତ୍ରପୁର ଭଞ୍ଜନଗର ଓ ଆସ୍କାକୁ 3 ମାସ ମଧ୍ୟରେ ମ୍ୟୁନିସିପାଲିଟି ଘୋଷଣା ପାଇଁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶର 5 ବର୍ଷ ପରେ ଛତ୍ରପୁର ଆସ୍କାକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିଜେଡି ପକ୍ଷରୁ ସେଲିବ୍ରେସନ୍ କରାଯାଇଥିବା ବେଳେ ବିଜେପି କହିଛି ଏ ଶ୍ରେୟ କେବଳ ହାଇକୋର୍ଟଙ୍କର। ରାଜନୈତିକ ରଙ୍ଗ ଦେଇ ବିଜେଡି ଫାଇଦା ଉଠାଇବା ପାଇଁ ଚେଷ୍ଟା କେବଳ ହାସ୍ୟାସ୍ପଦ। 2018 ମସିହାରେ 2019ରୁ ହାଇକୋର୍ଟ ନିର୍ଦ୍ଦେଶ ଦେଲାଣି ଯେ ଛତ୍ରପୁର ଆସ୍କା ଭଞ୍ଜନଗର ଏ 3ଟି ମ୍ୟୁନିସିପାଲିଟି NSC ସବୁ ମାପଦଣ୍ଡରେ ପୂରଣ କରୁଛି, ଏଣୁ ତୁରନ୍ତ ଆକୁ ମ୍ୟୁନିସିପାଲିଟି ଘୋଷଣା କରାଯାଉ। କିନ୍ତୁ ରାଜ୍ୟ ସରକାର ଟାଳଟୁଳ ନୀତି ଗ୍ରହଣ କରିଥିଲେ, ଯେହେତୁ ଆସନ୍ତା ମାସରେ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିବାକୁ ଯାଉଛନ୍ତି, ଇଏ ତରବରିଆ ଭାବେ ଘୋଷଣା କରିଛନ୍ତି। ଏ ଲଲିପପ୍ର କିଛି ଫରକ ପଡ଼ିବନି, ବିଜେଡି ଏ ଯେଉଁ ନାହାକୁ କ'ଣ ଯେଉଁ ପ୍ରଦର୍ଶନ କରିଛି ଏ ପ୍ରଦର୍ଶନରେ ବି କିଛି ଫରକ ପଡ଼ିବନି। ଯେହେତୁ ଆମର କର୍ତ୍ତବ୍ୟ ଯେ ଆମେ ଛତ୍ରପୁର ହେଉଛି ସଦର ମହକମା, ସେଥିପାଇଁ ଆମେ ଏ ଦାବିପତ୍ର ଜଣାଇଥିଲୁ, ଯେଉଁଫଳରେ ଆମ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଉଛି। ସେପଟେ ଆସ୍କା ଛତ୍ରପୁର ମ୍ୟୁନିସିପାଲିଟି ମାନ୍ୟତା ପାଇଥିବା ବେଳେ ବାଦ ପଡ଼ିଛି ଭଞ୍ଜନଗର NSC, ଯାହାକୁ ନେଇ ଭଞ୍ଜନଗରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସରକାର କାହିଁକି ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରିବାକୁ କୁଣ୍ଠାବୋଧ କରୁଛନ୍ତି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଆଶା ଭଞ୍ଜନଗରବାସୀଙ୍କର ଆଜି ଗୁଳିସାଟ ହୋଇଯାଉଛି। ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ନିଶ୍ଚିତ ଭାବରେ ଯଦି କେବେ ମ୍ୟୁନିସିପାଲିଟି ଘୋଷଣା ହୁଏ ରାଜ୍ୟରେ, ତେବେ ନିଶ୍ଚିତ ଭାବରେ ଭଞ୍ଜନଗର ପ୍ରଥମେ ଘୋଷଣା ହେବ, କାହିଁକିନା ଏଠୁ ନେତୃତ୍ୱ ନେଉଥିବା ଆମର ପ୍ରିୟ ମନ୍ତ୍ରୀ ତଥା ବିଧାୟକ ବିକ୍ରମ କେଶରୀ ଆଗକୁ ଅଛନ୍ତି। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି ଏବେ ସରକାରଙ୍କ ବିପକ୍ଷରେ ଏକ ନକାରାତ୍ମକ ମେସେଜ ଯାଉଛି। ବର୍ତ୍ତମାନ ଯେଉଁ କଥା ଉଠିଛି ପୌର ପରିଷଦର ମାନ୍ୟତା ଦେବା ପାଇଁ, ଯଦି ରାଜ୍ୟ ସରକାର ଏସବୁ ଉପରେ ନିଷ୍ପତ୍ତି ନ ନିଅନ୍ତି ତାହେଲେ ସମସ୍ତେ ଏତେବୀର ବିରୋଧ କରିବେ। ଭଞ୍ଜନଗର ଏତେ ବଡ଼ ସହର ହୋଇ ମଧ୍ୟ ବିଜ୍ଞପିତ ଅଞ୍ଚଳର ପରିଷଦରେ ହିଁ ରହିଗଲା, ଛୋଟ ଛୋଟ ସହର ଗୁଡ଼ିକ ମାନ୍ୟତା ପାଇଗଲେ ପୌର ପରିଷଦର, କିନ୍ତୁ ଭଞ୍ଜନଗର ପାଇପାରିଲା ନାହିଁ। ହାଇକୋର୍ଟ 3ଟି ଅଞ୍ଚଳକୁ ମ୍ୟୁନିସିପାଲିଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି କାହିଁକି ବାଦ ପଡ଼ିଲା ଭଞ୍ଜନଗର? ପ୍ରକୃତରେ ଏହା ଘୋଷଣା ନା ରାଜନୈତିକ ଉଦ୍ଦେଶ୍ୟ ରଖି ନିର୍ବାଚନ ଧୂଆଁବାଣ, ତାକୁ ନେଇ ପ୍ରଶ୍ନ। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।